ନମସ୍କାର। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଚଟପଟି ଗୁପଚୁପ୍ ଆଇଟମ୍ ସେୟାର କରିବାକୁ ଚାହୁଁଛି। ଏ ଗୁପଚୁପ୍ ମଇଦା ବା ଅଟାରେ ତିଆରି ନୁହେଁ କି ସୁଜିରେ ନୁହେଁ। ଏଇଟା ଆମର ଯେଉଁ ବଜାରରେ ମିଳୁଛି ଆମର ସାଗୁର ଗୋଲି ସବୁ, ତାକୁ ଆଣି ଆମେ ଛାଣିକି ଲକଡାଉନ୍ ଟାଇମ୍ରେ ଗୁପଚୁପ୍ ତିଆରି କରିକି ଖାଇବା ଆଉ ତା'ର ମଜା ନେବା। ତେଣୁକରି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଗୁପଚୁପ୍। ତାହେଲେ ଦେଖନ୍ତୁ କେମିତି ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏଗୁଡ଼ିକ ଆମେ ଛାଣିକିରି ଗୁପଚୁପ୍ କରୁଛେ, କାରଣ ଲକଡାଉନ୍ ବେଳେ ତ ଗୁପଚୁପ୍ ମିଳିବା ବହୁତ କଷ୍ଟ। ତେଣୁ ଆମେ ଘରେ ଯେଉଁ ଜିନିଷ ଅଛି ସେଥିରେ ଆମେ କରିକିରି ଗୁପଚୁପ୍ର ଟେଷ୍ଟ ନେବା, କାରଣ ଗୁପଚୁପ୍ ନ ଖାଇକି ବହୁତ ଦିନ ହେଲାଣି ପାଟି ଅରୁଚି ହେଇଗଲାଣି। ତେଣୁ ଆପଣମାନେ ଏମିତି ଘରେ ଗୁପଚୁପ୍ ପ୍ରସ୍ତୁତ କରି ଖାଆନ୍ତୁ, ବାହାର ଜିନିଷ ଖାଆନ୍ତୁନି। ଆଉ ଏମିତି ବି ଘରେ କରି ଖାଇଲେ ଆର ଇଏ ମଜା ବି ଅଲଗା ପ୍ରକାର। ଆମେ ସେମିତି ଗୁପଚୁପ୍ ନ କରି ଖାଇଲେ ବି ଆମେ ଏଇ ଯେଉଁ ଗୁପଚୁପ୍ ଗୁଡ଼ି ଗୁଡ଼ିକ ମିଳୁଛି, ଏକୁ ଆମେ ଛାଣିକିରି ଏମିତି କରିକିରି ଖାଇଲେ ବି ଆମେ ସେଇ ଟେଷ୍ଟ ପାଇପାରିବା। ତେଣୁକରି ମୁଁ ଲକଡାଉନ୍ ଗୁପଚୁପ୍ ତିଆରି କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏଗୁଡ଼ିକ ଫୁଲିକିରି କେମିତି ହେଇଛି। ଆପଣ କେତେ ମୁସୁମୁସୁ ହେଇ ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ଦେଖନ୍ତୁ, ଆମେ ତେନ୍ତୁଳିକୁ ଚକଟିକିରି ପାଣି କରି ନେଇଛି ଛାଣିକିରି, ସେଇଟା ଗୁପଚୁପ୍ ପାଇଁ ପାଣି ପ୍ରସ୍ତୁତ ହେବ। ତା ସାଙ୍ଗରେ ଆମେ ଏଇଟା ବଟା ଦେବା। ଆମ୍ବ କଷିଆ ଅଦା, ଖାଲି ଅଦା ଛେଚିକି ରଖିଛି, କଞ୍ଚା ଲଙ୍କା, ପୋଦିନା ପତ୍ର, ଏଇଟା ବାଟିକି ତା ସାଙ୍ଗରେ ମିଶାଇବା। ଆମେ ପାଣିରେ କିଛି ଜିରା ଲଙ୍କା ଗୁଣ୍ଡ ମିଶାଇବା, ତାପରେ କିଛି ବ୍ଲାକ୍ ସଲ୍ଟ ମିଶାଇବା। ଦେଖନ୍ତୁ, ବ୍ଲାକ୍ ସଲ୍ଟ କିଛି ମିଶାଇବା, ଖାଲି ସଲ୍ଟ ମିଶାଇବା, ତାପରେ ଏ ପାଣିଟା ପ୍ରସ୍ତୁତ ହେବ। ତାପରେ ଆମେ ଆଳୁ ଯେଉଁ ଦେଇ ପୁର ତାର ପ୍ରସ୍ତୁତ କରିବା, ସେଥିପାଇଁ ଦେଖନ୍ତୁ ସିଝା ଆଳୁ, କଟା ପିଆଜ ଆଉ ପୋଦିନା ପତ୍ର କିଛି ରଖିଛି, ଆଉ ମଟର, ସିଝା ମଟର, ତାପରେ ସେଇ ଜିରା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ରଖିଛି, ବ୍ଲାକ୍ ସଲ୍ଟ ଆଉ ଖାଲି ସଲ୍ଟ। ଦେଖନ୍ତୁ, ଏଗୁଡ଼ିକ ପକେଇକିରି ଆମେ ଏ ଚକଟାଟା କରିବା, ତାପରେ ଗୁପଚୁପ୍ ପ୍ରସ୍ତୁତ କରିବା। ଆମେ ଆଳୁ ଗୁଡ଼ିକ ଚକଟି ଦେଇଛେ, ସବୁ ମସଲା ଯାହା କହିଥିଲି ପକେଇ ଚକଟି ଦେଇଛେ। ତାପରେ ଆମେ ଏମିତି ଗୁପଚୁପକୁ କଣା କରି, ସେ ଆପଣମାନେ ତ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ, ଜାଣିଥିବେ ଆଉ କ'ଣ କହିବି। ତାପରେ ଏମିତି ସବୁ ଦେଇକି ଆମେ ପାଣି ଦେଇକି ଗୁପଚୁପ୍ ପ୍ରସ୍ତୁତ କରି ଖାଇବା। ଲକଡାଉନ୍ ବେଳେ କେବେ ବାହାର ଜିନିଷ ଖାଇବାନି, ଆମେ ଏମିତି ଖାଇଲେ ଆର ମଜା ନେଇପାରିବା। ଆଉ ମଇଦା, ସୁଜି, ଅଟାର ଯେଉଁ ଗୁପଚୁପ୍ ସେଇଟା ବହୁତ ଟାଇମ୍ ଟେକିଂ। ଆପଣମାନେ ସେମିତି ଗୁପଚୁପ୍ ମୁଁ ବି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଏ ଗୁପଚୁପ୍ର ମଜା ନିଅନ୍ତୁ, ପଛରେ ସେ ଗୁପଚୁପ୍ ଖାଇବେ। ରହୁଛି, ନମସ୍କାର, ମୁଁ ନମିତା।